ରାତି ପ୍ରାୟ 11ଟା ହୋଇଗଲାଣି। ମୋର ଜଣେ ବନ୍ଧୁ ମୋ ପାଖକୁ ଆସି କହୁଛନ୍ତି କି ମୁଁ ମୋବାଇଲରେ ପ୍ୟାଟର୍ନ ଲକ୍ ପକାଇଥିଲି, କିନ୍ତୁ ପ୍ୟାଟର୍ନ ଲକ୍ଟିକୁ ଏବେ ଭୁଲି ଯାଇଛି। ତାହେଲେ ମୁଁ କିଭଳି ଭାବରେ ମୋର ଫୋନ୍ଟିକୁ ଅନଲକ୍ କରିବି? ମୁଁ କହିଲି, ଏହି ସାମାନ୍ୟ କଥା ପାଇଁ ତୁ ଏତେ ଟେନସନ୍ ନେଉଛୁ? ସାଙ୍ଗେ ସାଙ୍ଗେ ମୁଁ ତା'ର ଫୋନ୍କୁ ଅନଲକ୍ କରିଦେଉଛି। ତାପରେ ଭାବିଲି, ଆପଣମାନଙ୍କ ସହିତ ମଧ୍ୟ ଏଭଳି କିଛି ପରିସ୍ଥିତି ଆସିଥିବ, ଯେଉଁଥିରେ ଆପଣମାନେ ଆପଣଙ୍କର ଫୋନ୍ର ପ୍ୟାଟର୍ନ ଏବଂ ଲକ୍କୁ ଭୁଲି ଯାଇଥିବେ ଓ ତାକୁ ଅନଲକ୍ କରିପାରୁନଥିବେ। ତ ସେଭଳି କେସ୍ରେ ଆପଣମାନେ କିଭଳି ଆପଣଙ୍କର ଫୋନ୍କୁ ଅନଲକ୍ କରିବେ, ସେଇ ପ୍ରୋସେସ୍କୁ ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ନମସ୍କାର, ମୁଁ ପ୍ରହ୍ଲାଦ, ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ପ୍ରହ୍ଲାଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ କି ଲକ୍ଟିକୁ ଖୋଲିବା ପାଇଁ ମୁଁ ଏଠାରେ ଚେଷ୍ଟା କରୁଛି, କିନ୍ତୁ ଲକ୍ଟି ଏଠାରେ ଖୋଲୁନାହିଁ। ସେଥିପାଇଁ ସର୍ବପ୍ରଥମେ ମୁଁ ମୋର ଫୋନ୍ଟିକୁ ସୁଇଚ୍ ଅଫ୍ କରିନେଉଛି। ଫୋନ୍ଟି ସୁଇଚ୍ ଅଫ୍ ହୋଇଯିବା ପରେ ଆପଣ ପାୱାର ବଟନ୍ ତା ସହିତ ଭଲ୍ୟୁମ୍ ଅପ୍ ବଟନ୍କୁ ଲଙ୍ଗ୍ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ରିକଭରି ମୋଡ଼୍ ଆପଣଙ୍କ ସାମ୍ନାରେ ଆସିଯିବ। ରିକଭରି ମୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଧ୍ୟାନ ରଖନ୍ତୁ, ଏଠାରେ ଆପଣଙ୍କର ଟଚ୍ କାମ କରିବ ନାହିଁ। ସେଥିପାଇଁ ଆପଣଙ୍କୁ ଭଲ୍ୟୁମ୍ ଡାଉନ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାପରେ ପାୱାର ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ସାମ୍ନାରେ କିଛି ଏପରି ମେନ୍ୟୁ ଖୋଲିଯିବ। ଏଠାରେ ଲେଖାଯାଇଛି କ୍ଲିଅର ଡାଟା ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିଅର ଅଲ୍ ଡାଟା ଉପରେ କ୍ଲିକ୍ କରନ୍ତୁ। କ୍ଲିଅର ଅଲ୍ ଡାଟା ଓକେ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ରିସେଟ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣମାନଙ୍କର ସମୟ ବଞ୍ଚାଇବା ପାଇଁ ମୁଁ ଏହି ଭିଡ଼ିଓଟିକୁ ଏଠାରେ ପଜ୍ କରିନେଉଛି। ରିସେଟ୍ ପ୍ରକ୍ରିୟା ଏବେ ସମ୍ପୂର୍ଣ୍ଣ ହୋଇସାରିଛି। ସେଥିପାଇଁ ମୁଁ ରିଟର୍ନ ଉପରେ କ୍ଲିକ୍ କରି ବେକ୍ କରିନେଉଛି। ଦେଖନ୍ତୁ, ଏଠାରେ ଅପସନ୍ ଅଛି ସଟ୍ଡାଉନ୍। ସଟ୍ଡାଉନ୍ ଉପରେ କ୍ଲିକ୍ କରିନେଉଛି, ଦେନ୍ ତାପରେ ଓକେ କରିଦେଉଛି। ଫୋନ୍ଟି ସଟ୍ଡାଉନ୍ ମୋର ଏବେ ହୋଇସାରିଛି। ତାପରେ ମୁଁ ଫୋନ୍ଟିକୁ ସୁଇଚ୍ ଅଫ୍ ଖୋଲି ଦେଉଛି। ଦେଖନ୍ତୁ, ଏଠାରେ ଲକ୍ଟି ଖୋଲି ଯାଇଛି। ଯେମିତି ଆପଣ ନୂଆ ମୋବାଇଲଟିକୁ ସେଟଅପ୍ କରୁଛନ୍ତି, ଠିକ୍ ସେହିପରି ଏଠାରେ ଫୋନ୍ଟିକୁ ସେଟଅପ୍ କରିଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏଭଳି ଟେକ୍ନୋଲୋଜି ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ଧନ୍ୟବାଦ।